ଆଜି କୁ ବର୍ଷେ ହେଲା କୁଆଡ଼େ ଗଲ ମାଇଁ ତୁମେ ଚାଲି। ତୁମକୁ ସମସ୍ତେ ଝୁରୁଛୁ ଦିନ ରାତି ଖାଲି। ତୁମର ସେହି ସ୍ନେହ ଆଦର ଶାସନ ଭୁଲି ନାହୁଁ କେହି। ଆମେ ଭାବିନଥିଲୁ ଏତେ କମ୍ ବୟସରେ ଆମକୁ ଛାଡ଼ି ଚାଲିଯିବ ବୋଲି। ମାଇଁ ମୋର ତୁମ ପାଇଁ ସମ୍ମାନ ଚିରଦିନ ଥିବ। ମୁଁ ତ ହତଭାଗିନୀଟାଏ, ତୁମକୁ ଜୀବିତ ଦେଖିପାରିଲି ନାହିଁ। ତୁମେ ମୋତେ ସୁଯୋଗ ଦେଲ ନାହିଁ। ମୋତେ ବହୁତ କଷ୍ଟ ଲାଗୁଛି ମାଇଁ, ବହୁତ କଷ୍ଟ ଲାଗୁଛି। ହଠାତ୍ ସବୁ କିଛି ସରିଗଲା। ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଯେଉଁଠି ଥାଅ ଭଲରେ ଥାଅ। ପ୍ରଭୁ ଶ୍ରୀ ଜୟ ଜଗନ୍ନାଥଙ୍କ ପାଖରେ। ଜୟ ଶ୍ରୀ ଜଗନ୍ନାଥ।